ତୁମେ ଆଜି ହାରିଗଲ ବୋଲି ଭାବୁଛ, ସମସ୍ତେ ତୁମକୁ ଛାଡ଼ି ଯାଇଛନ୍ତି ବୋଲି ଲାଗୁଛି, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଏହା ତୁମ ଜୀବନକୁ ପୁରା ବଦଳାଇ ପାରେ। ଜୀବନରେ ଗୋଟିଏ ହେଉଛି ଯୁଦ୍ଧ। ଏଠାରେ ଜିତିବାକୁ ହେଲେ ପ୍ରଥମେ ନିଜକୁ ହାରିବାକୁ ପଡ଼େ। ଲୋକେ କହିବେ ତୁମେ ପାରିବନି, କିନ୍ତୁ ସତ୍ୟ ହେଉଛି ତୁମେ ଚେଷ୍ଟା କରିନାହଁ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେଠାକୁ ପହଞ୍ଚିବା ସେଇଠାରେ ଆସଲ ଯୁଦ୍ଧ। କଷ୍ଟ ଛଡ଼ା କେହି ସଫଳ ହୁଅନ୍ତି ନାହିଁ, ଏବଂ ଯେଉଁମାନେ କଷ୍ଟକୁ ଭୟ କରନ୍ତି ସେମାନେ ସ୍ୱପ୍ନକୁ ମାରି ଦେଇଛନ୍ତି। ଆଜି ତୁମର ଅବସ୍ଥା ଖରାପ ଥାଇପାରେ, କିନ୍ତୁ ଆସନ୍ତାକାଲି ତୁମର କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ଯେତେବେଳେ ତୁମେ ଏକା ଲାଗେ, ମନେ ରଖ ତୁମର ସ୍ୱପ୍ନ ତୁମ ସହିତ ଅଛି। ନିଜକୁ ବିଶ୍ୱାସ କର, କାରଣ ତୁମର ଶକ୍ତି ଅନ୍ୟମାନେ ଦେଖିପାରିବେ ନାହିଁ। ଯେତେବେଳେ ସମସ୍ତେ ତୁମକୁ ଛାଡ଼ି ଯାଆନ୍ତି, ସେତେବେଳେ ନିଜେ ନିଜର ସାହାରା ହୁଅ। ସଫଳତା କେବେ ହଠାତ୍ ଆସେନି, ସେ ଆସେ ଦିନ ରାତି ମେହନତ ପରେ। ହାରିଗଲା ବୋଲି ବସି ରହିବା ନୁହେଁ, ହାରିବାକୁ ଶିକ୍ଷା ଭାବରେ ନିଅ। ସମୟ ତୁମକୁ ପରୀକ୍ଷା କରିବ, କିନ୍ତୁ ତୁମେ ଯଦି ହାରିବନି, ସମୟ ତୁମର ହେବ। ଏକ ଦିନ ତୁମର ସଫଳତା ସେମାନଙ୍କୁ ଉତ୍ତର ଦେବ ଯେଉଁମାନେ ତୁମକୁ ଅବହେଳା କରୁଥିଲେ। ତୁମେ ହାରିବା ପାଇଁ ଜନ୍ମ ନେଇନାହଁ, ତୁମେ ଜିତିବା ପାଇଁ ଆସିଛ। ଆଜି ଯେଉଁଠି ଅଛ ସେଠି ରହିବା ପାଇଁ ନୁହେଁ, ଆଗକୁ ବଢ଼, କାରଣ ତୁମର ସ୍ୱପ୍ନ ତୁମକୁ ଅପେକ୍ଷା କରିଛି। ଯଦି ଏହି ଭିଡ଼ିଓ ତୁମକୁ କିଛି ବି ମଧ୍ୟ ମୋଟିଭେସନ୍ କରିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଠାରେ ତୁମର ସ୍ୱପ୍ନକୁ ଆଗକୁ ନେବା ପାଇଁ ପ୍ରତିଦିନ ଏମିତି ଭିଡ଼ିଓ ଆସୁଛି।